ଆମେ ମଣିଷ ଶରୀର କେବଳ ଜ୍ଞାନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ ସୀମିତ ରହିବା ଉଚିତ ନୁହେଁ। ଆମେ କେବଳ ଶରୀର ନୁହଁ, ଶରୀରକୁ ଚଲାଇବା ପାଇଁ ଆଉ ଏକ ସୂକ୍ଷ୍ମ ଶରୀର ଯାହାକୁ ଆମେ ଆତ୍ମା କହୁଛୁ, ବିଜ୍ଞାନରେ ଯାହାକୁ କହୁଛନ୍ତି କମ୍ପ୍ୟୁଟର ଯୁଗରେ ହାର୍ଡୱେୟାର ସଫ୍ଟୱେୟାର, ଏଇ ହାର୍ଡୱେୟାର ଭିତରେ ଯେଉଁ ସଫ୍ଟୱେୟାର ରହିଛି ଆମେ ଗୋଟେ ଗୋଟେ ଆତ୍ମା ମଧ୍ୟ। ଶରୀରକୁ ସୁଖ ଦେବା ପାଇଁ ଆମେ ବିଭିନ୍ନ କ୍ଷେତ୍ରରେ କିଏ ଡକ୍ଟର, ଇଞ୍ଜିନିୟର, ବିଜନେସ୍ ବହୁତ ଶରୀରକୁ ସୁସ୍ଥ ଶରୀର କରିବା ପାଇଁ, ସୁସ୍ଥ ରଖିବା ପାଇଁ, ଆଗକୁ ବଢ଼ିବା ପାଇଁ, ଆର୍ଥିକ ଉନ୍ନତି ପାଇଁ, ସାମାଜିକ ଉନ୍ନତି ପାଇଁ ଆମେ ବହୁତ କିଛି କରୁଛୁ। କିନ୍ତୁ ଆଧ୍ୟାତ୍ମିକ ଉନ୍ନତି, ଆଧ୍ୟାତ୍ମିକ ଉନ୍ନତି କରିବାକୁ ହେଲେ ଆତ୍ମାକୁ ମଧ୍ୟ ଶିକ୍ଷିତ କରିବାକୁ ପଡ଼ିବ। ଏପରି ପରିବେଶରେ ଆମେ ବର୍ତ୍ତମାନ ଏ ଯେଉଁ ଆତ୍ମା ପତା ନାହିଁ, ଏ ଶରୀର ବର୍ତ୍ତମାନ 60-70 ବର୍ଷରେ ଖତମ ହୋଇଯାଉଛି, 80 ବର୍ଷ କିଏ କିଏ ଯାଉଛନ୍ତି। ଦିନ ଥିଲା ଏ ଶରୀର 300-200 ବର୍ଷ ଧରି ମୁନି ଋଷିମାନେ ରହି ଆସୁଥିଲେ, ବଞ୍ଚୁଥିଲେ। ବର୍ତ୍ତମାନ ଶରୀର ସହିତ ଆତ୍ମା ମଧ୍ୟ ପରିବେଶର ଏପରି ପରିବେଶ କୁଳସିତ ହୋଇଥିବାରୁ ଶରୀର ସହିତ ଆତ୍ମା ମଧ୍ୟ କୁଳସିତ ହୋଇଯାଇଛି। ତେଣୁ ଶରୀରକୁ ସୁସ୍ଥ ସବଳ ରହିବା ସଙ୍ଗେ ସଙ୍ଗେ ଆତ୍ମାର ମଧ୍ୟ ଶୁଦ୍ଧିକରଣ ଆବଶ୍ୟକ। ଆତ୍ମା ଶୁଦ୍ଧି କରିବାକୁ ହେଲେ ଆମକୁ ଆଧ୍ୟାତ୍ମିକ ଚେତନାର ପଥିକ ହେବାକୁ ପଡ଼ିବ। ତେଣୁ ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏପରି ଏକ ଆୟୋଜନମାନ ସାରା ବିଶ୍ୱରେ ଆୟୋଜିତ କରାଯାଉଛି। ଜୁଲାଇ ମାସରେ ଆପଣଙ୍କର ଆଲୋଚନାରେ ବିଷୟବସ୍ତୁ ଥିଲା ଦ ଇୟର୍ ଅଫ୍ ପଜିଟିଭ୍ ଚେଞ୍ଜ, ଶିକ୍ଷା ମାଧ୍ୟମରେ ସମାଜର ପଜିଟିଭ୍ ଚେଞ୍ଜ ଆଣିବା ସମ୍ଭବ। ଆପଣମାନେ ଉଭୟ ପରିବର୍ତ୍ତନ ଓ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି, ଏହା ପ୍ରଶଂସନୀୟ। ଶିକ୍ଷା କହିଲେ ଆମେ ସାଧାରଣତଃ ବୁଝୁ ଯେଉଁ ଶିକ୍ଷା ଆମକୁ ନିଯୁକ୍ତି ବା ଆତ୍ମନିଯୁକ୍ତି ପ୍ରଦାନ କରିଥାଏ। ଛାତ୍ରୀଗଣ ଶିକ୍ଷା ଲାଭ କଲା ପରେ ବିଭିନ୍ନ କ୍ଷେତ୍ରରେ ନିଜ ଯୋଗ୍ୟତା ଅନୁସାରେ ନିଯୁକ୍ତି ପାଆନ୍ତି। ଡାକ୍ତରୀ ପଢ଼ି କିଏ ଡାକ୍ତରୀ ହୁଏ, ତ ଇଞ୍ଜିନିୟର ପଢ଼ି କିଏ ଇଞ୍ଜିନିୟରିଂ ପଢ଼ି କିଏ ଇଞ୍ଜିନିୟର ହୁଏ। ସେହିପରି କେତେକ ପ୍ରଶାସକ ହୁଅନ୍ତି, ତ ଆଉ କେତେକ ଅଧ୍ୟାପକ ମଧ୍ୟ ହୁଅନ୍ତି। ଯେଉଁମାନେ ବୈଷୟିକ ଜ୍ଞାନ ଓ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ବା ସ୍କିଲ୍ ହାସଲ କରିଥାନ୍ତି ସେମାନେ ବାଣିଜ୍ୟ, ବ୍ୟବସାୟ, ଶିଳ୍ପ ଇତ୍ୟାଦି ମାଧ୍ୟମରେ ଜୀବନରେ ଉନ୍ନତି କରନ୍ତି। ଏହା କହିବାର ଅର୍ଥ ଏହି ଯେ ଶିକ୍ଷା ଆମକୁ ଉପାର୍ଜନକ୍ଷମ କରାଏ ଏବଂ ସମାଜରେ ଏକ ସ୍ୱଚ୍ଛଳ ଜୀବନଯାପନ କରିବାର ଅବସର ପ୍ରଦାନ କରେ। ଶିକ୍ଷାର ଆଉ ଗୋଟିଏ ଦିଗ ହେଉଛି ଯାହା ଆମ ଜୀବନ ଗଠନରେ ସହାୟକ ହୁଏ ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣେ। ନୈତିକ ଶିକ୍ଷା ଆମକୁ କରୁଣା, ସୌହୃଦୟତା, ବନ୍ଧୁତ୍ୱ, ଭ୍ରାତୃତ୍ୱ ବିଷୟରେ ସଚେତନ କରାଇଥାଏ। ମଣିଷ ଏହିସବୁ ଗୁଣର ଅଧିକାରୀ ହେଲେ ତା ଭିତରେ ସକାରାତ୍ମକ ପରିବର୍ତ୍ତନ ହୋଇଥାଏ। ଏହିପରି ଭାବରେ ବ୍ୟକ୍ତିର ପରିବର୍ତ୍ତନ ମାଧ୍ୟମରେ ସମାଜର ପରିବର୍ତ୍ତନ ଆସିପାରିବ। ବ୍ୟକ୍ତି ବଦଳିଲେ ସମାଜ ଆପେ ଆପେ ବଦଳିଯିବ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷା ଦିଆଯାଇଥାଏ ସ୍ୱ ପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ। ଆପଣ ଯଦି ନିଜେ ପରିବର୍ତ୍ତନ ହେବେ ତାହେଲେ ବିଶ୍ୱ ପରିବର୍ତ୍ତନ ହୋଇଯିବ। ତେଣୁ ଆମେ ଯଦି ସମସ୍ତେ ପରିବର୍ତ୍ତନ ହୋଇଯିବା ତାହେଲେ ବିଶ୍ୱ ଆପେ ଆପେ ପରିବର୍ତ୍ତନ ହୋଇଯିବ। ଆଜିକାଲି ଛାତ୍ରଛାତ୍ରୀମାନେ ନିଶା ସେବନର ଶିକାର ମଧ୍ୟ ହେଉଛନ୍ତି। ଦେଖାଯାଉଛି ଯେ ସେମାନେ ମଧ୍ୟ ମାନସିକ ଚାପର ଶିକାର ହେଉଛନ୍ତି। ସେମାନଙ୍କୁ ଏସବୁରୁ ମୁକ୍ତ କରିବା ପାଇଁ ନୈତିକ ଶିକ୍ଷା ଦିଆଯିବା ଆବଶ୍ୟକ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏପରି ଏକ ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ ଯାହା ମଣିଷର ଚାରିତ୍ରିକ ଉତ୍ଥାନ, ଆଧ୍ୟାତ୍ମିକ ଉତ୍ଥାନ, ଦିବ୍ୟାନୁଭୂତି ଦ୍ୱାରା ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦର ପ୍ରାପ୍ତିର ମାର୍ଗ ସହଜରେ ଦେଇଥାଏ। ମୁଁ ଆପଣମାନଙ୍କର ଏହି ଆଧ୍ୟାତ୍ମିକ ସଂସ୍ଥା ସହିତ ବହୁ ଦିନରୁ ସମ୍ପୃକ୍ତ। ଏହି ସଂସ୍ଥା ସଂସ୍ପର୍ଶରେ ଆସି ମୁଁ ମାନସିକ ଶାନ୍ତି ଏବଂ ଦିବ୍ୟାନନ୍ଦ ଲାଭ କରିବାର ସୁଯୋଗ ପାଇସାରିଛି। ଏହି ସଂସ୍ଥା କେବଳ ଶିକ୍ଷା ବିକାଶର କ୍ଷେତ୍ରରେ ନୁହେଁ, ମଣିଷ ଜୀବନର ସମଗ୍ର ବିକାଶ ଦିଗରେ କାର୍ଯ୍ୟ କରି ବିକଶିତ ଓ ଭାରତ ଗଠନ କରିବାରେ ସହାୟକ ହେଉ ଏହି ଆଶା ପୋଷଣ କରୁଛି। ମୁଁ ଜାଣେ ଏହି ବିଶ୍ୱବିଦ୍ୟାଳୟ ଭାରତ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ
से ऑर्गेनिक एग्रीकल्चर हेउ से परिवेश को सुधारिबा पई वृक्षारोपण हेउ सबु क्षेत्र रे सरकारंकर किछि योजना को अपनाई नै छि मु आशा करिबे ए जो आध्यात्मिक चिंता द्वारा लोकमानक मन रे अशांति दूर करिबा एवं शांति फेरे आणिबा एवं सौहार्द वातावरण सृष्टि करिवारे सहायक हेबो एवं ए शिक्षा आगो को जो कथा कहा जाउ छि आमे विश्वगुरु हेबा दिने थिले एवं आगामी दिन रे भी आपणकर भारतवर्ष को आज भारतवर्ष जो दिगरे आगे चली छि सेति पई ए जो संस्था जरूर सहयोग करिव एवं भारत को आगो को एवं ए मानव समाज को आगो को नै जेबो बोली मु आशा रखु छि एति सहित मु आपण मानकु सहित किछु समय बितेबा एक सुंदर वातावरण रे किछु समय बितेबा सुजोग देथिबार मु आपण मानकु बहुत बहुत धन्यवाद देउ छी। धन्यवाद। जय हिंद, जय भारत, वंदे उत्कल जननी, जय मां समलेश्वरी। जदि आपणको आम वीडियो टी भल लगिला तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।